ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମ। ବ୍ରହ୍ମପୁରର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଧୁମଧାମରେ ପାଳିତ ହୋଇଛି ଗୁରୁ ଦିବସ। ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ଗୁରୁ ଶିଷ୍ୟଙ୍କ ପରମ୍ପରା ଭାରି ନିଆରା। ସନାତନ ସଭ୍ୟତାରେ ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ତେବେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ତଥା ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍ପୋର୍ଟସ କ୍ଲବ ଆଦିରେ ଗୁରୁ ଦିବସ ପାଳନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଥିପାଇଁ ସବୁଠି ଗୁଞ୍ଜରିତ ହେଉଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ସାର୍, କ'ଣ କହିବେ ସାର୍, ପବିତ୍ର ଦିବସ ଗୁରୁ ଦିବସ, ଯେଉଁଠିକି ଶିଷ୍ୟମାନଙ୍କର ଅପେକ୍ଷା ରହିଥାଏ ଏଇ ଦିନକୁ ଗୁରୁଙ୍କୁ ପ୍ରଣିପାତ କରିବା ପାଇଁ, ଗୁରୁଙ୍କୁ ପ୍ରଣାମ କରିବା ପାଇଁ? ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସବୁ ମାନେ ଗୁରୁ ମାନେ ଚାଲିଛି, ଆମର ପର୍ବପର୍ବାଣୀ ସବୁ ଆମେ ପାଳନ କରୁଛୁ। ଆମର ବକ୍ସର ମାନେ ଯିଏ ଯିଏ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ବହୁତ ମାନେ ମାନେ ଆନ୍ତରିକତାର ସହିତ ଏ ପର୍ବରେ ଯୋଗ ଦେଉଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ରେସପେକ୍ଟ ଦେଉଛନ୍ତି। ଆମେ ମଧ୍ୟ ସିନିୟର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଗୁରୁମା ଭାବେ ମାନି ତାଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛୁ। ଏ ପରମ୍ପରା ଆମର ପୁରା ଆଗରୁ ଚାଲି ଆସିଛି, ଆହୁରି ଚାଲିବ। ଆମେ ମଧ୍ୟ ଆମ ଗୁରୁମାନଙ୍କୁ ଆମେ ମଧ୍ୟ ସେହିପରି ସମ୍ବର୍ଦ୍ଧନା କରୁଥିଲୁ। ଏବେ ସେଟା ସେଇ ଟ୍ରେଡିସନ ଚାଲି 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 ଗୁରୁ ରହିଛି। ହିସାବରେ ଆପଣମାନେ ମଧ୍ୟ ସମ୍ବର୍ଦ୍ଧିତ ହଉଛନ୍ତି। ସମ୍ବର୍ଦ୍ଧିତ ହେଉଛି। କେତେ ଖୁସି ଲାଗେ ସାର୍, ସେଇ ଯୋଉ ଗୋଟେ ସୁନ୍ଦର ପରମ୍ପରା, ସୁନ୍ଦର ସଂସ୍କୃତିଟା ଆମର ଆଜି ବି ଜାରି ରହିଛି, ସବୁଠି ଆଜି ବି ପ୍ରତିଫଳିତ ହେଉଛି କି ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ତାଲିମ କେନ୍ଦ୍ର କଥା କୁହନ୍ତୁ। ଯେହେତୁ ଆଜି ଗୋଟେ ପବିତ୍ର ଦିବସ, ଆଜିର ଏହି ଅବସରରେ ଛାତ୍ରମାନଙ୍କୁ ଗୁରୁମାନେ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଛାତ୍ରମାନେ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାଇ ତାଙ୍କର ଆଶୀର୍ବାଦ ଭିକ୍ଷା ନିଅନ୍ତି। ଏବଂ ଏହି ପରମ୍ପରା ଆଗାମୀ ବହୁତ ଅତୀତରୁ ଚାଲି ଆସିଛି ଏବଂ ଆଗାମୀ ଦିନର ଏହା ଗୋଟେ ସଂସ୍କୃତି ପରମ୍ପରା, ଯାହାକି ଆମର ଭାରତୀୟ ସଂସ୍କୃତିରେ ଚାଲି ଆସିଛି। ଛୋଟ ପିଲାଠୁ ବଡ଼ମାନଙ୍କର ଯେଉଁ ଗୁରୁ ଶିକ୍ଷା ପାଉଛନ୍ତି, ପ୍ରଥମ ହେଲା ମା, ଦ୍ୱିତୀୟ ହେଲା ବାପା ଏବଂ ତୃତୀୟ ହେଲା ଶିକ୍ଷକ। ଏଇ ତିନି ଜଣଙ୍କର ଯଦି ଆଶୀର୍ବାଦ ଅଛି, ତାହେଲେ ସେ ନିଶ୍ଚୟ ପିଲା ଏବଂ ଶିକ୍ଷକ, ଯିଏକି ଦ୍ରୋଣାଚାର୍ଯ୍ୟଠୁ ଆରମ୍ଭ କରି ଏକଲବ୍ୟର ଇତିହାସ ରହିଯାଇଛି ଏହି ଗୁରୁ ଦିବସ ବିଷୟରେ। ଆଜିର ଗୁରୁ ଦିବସରେ ସମସ୍ତଙ୍କୁ ଆମେ କିଛି ଦେଲୁ ଆଉ ପ୍ରଣାମ ବି କଲୁ। ବହୁତ ଖୁସି ଲାଗିଲା। ଆଜି ହେଉଛି ଗୁରୁ ଦିବସ ଏବଂ ଆମେ ସବୁଦିନ ଆସି ସାର୍ ମାନ ସାର୍ଙ୍କୁ ପ୍ରଣାମ କରୁଥିବା ସମୟରେ ଆଜି ଗୋଟେ ଦିନ, ଯେଉଁଦିନ ଆଜି ଆମକୁ ଖୁସି ଲାଗୁଛି। ଆମେ ଆମର ଶିଶିର ସାର୍ ଆମକୁ ଟ୍ରେନିଂ ଦେଉଛନ୍ତି ବକ୍ସିଂର। ଆମେ ପ୍ରତିଦିନ ଆସି ସକାଳେ ବକ୍ସିଂ ପ୍ରାକ୍ଟିସ୍ କରିଥାଉ। ଆଜି ଆଜି ଏକ ଗୋଟେ ପୁଣ୍ୟ ଦିନ ଆମେ ପାଳନ କରିଛୁ ଗୁରୁ ଦିବସ। ଆଜିର ସ୍ୟାଟେଲାଇଟ୍ ଓ ଡିଜିଟାଲ ଯୁଗରେ ମଣିଷଟିଏ ଯେତେ ଶୀର୍ଷରେ ପହଞ୍ଚୁନା କାହିଁକି, ଯେତେ ସଫଳତା ପାଉନା କାହିଁକି, ତା ପଛରେ ଜଣେ ଗୁରୁ ହିଁ ଥାନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।